ଦଶହରା ବୁଲିବା ପାଇଁ କଟକରେ ପହଞ୍ଚନ୍ତି ଅଲିଉଡ଼ର ଚର୍ଚ୍ଚିତ ଚେହେରା ସବ୍ୟସାଚୀ ଏବଂ ଅର୍ଚ୍ଚିତା ପହଞ୍ଚନ୍ତି, ସେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଦଶହରାର। ଦଶହରା କଥା ଆସିଲେ କଟକ କଥା ଆସେ, କ'ଣ ଏମିତି ଅନୁଭୂତି ରହିଛି ଦଶହରା ସମୟରେ କଟକକୁ ଆସିଲେ ମନେ ପଡ଼େ? ଦଶହରାର ଗୋଟେ ଯଦି ବାସ୍ନା ସବୁଠୁ ଅଧିକା କେଉଁଠୁ ବାହାରେ, ସେ ହେଉଛି ଆମର କଟକ ସହର। କଟକ ସହରର ଦଶହରାର ଯେଉଁ ଆଟ୍ରାକ୍ସନ୍ ଆଉ ଯେଉଁ ଆକର୍ଷଣ, ବୋଧେ ସେଇଟା ସମସ୍ତଙ୍କୁ ଟାଣି ଆଣେ କଟକକୁ। ଯେତେବେଳେ ବି ଯେଉଁଠି ଥାଏ କଟକ ଦଶହରା ବେଳକୁ ମୁଁ ପହଞ୍ଚିଯାଏ କଟକରେ, ଆଇ ଘର କଟକ, ତ ପୁଣି ଖାନନଗରରେ ଯେତେବେଳେ ଏବେ ଠିଆ ହେଇଛି, ଖାନନଗର ପୂଜା କମିଟିର ଏଇ ସୁନ୍ଦର ମଣ୍ଡପରେ ଅଛି, ଏଇ ପାଖରେ ହିଁ ଆଇ ଘର। ତ ମୋର ମନେ ଅଛି ଛୋଟବେଳେ ଆଇ ଅଜାଙ୍କ ସାଙ୍ଗରେ ରିକ୍ସାରେ ବସିକି ମେଢ଼ ବୁଲିବାର କଥା, ତାପରେ ପରେ ମାମୁମାନଙ୍କ ସାଙ୍ଗରେ ବାଇକ୍ରେ ବସିକିରି ମେଢ଼ ବୁଲିବା କଥା, ଆଉ ଆଜି ଯେତେବେଳେ ମେଢ଼ ବୁଲିବାର ଗୋଟେ ସୁଯୋଗ ମିଳିଛି, ମେଢ଼ର କମିଟିର ମେମ୍ବରମାନଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳୁଛି। ଅନେକ ବର୍ଷର ଇତିହାସ, ଏଇଟା ଆଜି ନୁହେଁ କାଲି ନୁହେଁ, କେଉଁ ପାଞ୍ଚ ସାତ ପିଢ଼ି ପୂର୍ବରୁ ଏଇ ପରମ୍ପରା, ଏଇ ଯେଉଁ ସୁନ୍ଦର ପୂଜାର ପରମ୍ପରା ଚାଲିଛି, ଆଉ ସେଇ ପରମ୍ପରାକୁ ପ୍ରତ୍ୟେକ ବର୍ଷ ବଜାୟ ରଖିଛନ୍ତି ଆମ କଟକ ବାସିନ୍ଦା। ଆମ ପ୍ରତ୍ୟେକ ସାହିର ଯୁବକ ଯୁବତୀ ବୟୋଜ୍ୟେଷ୍ଠ ବ୍ୟକ୍ତି ପିଢ଼ି ପରେ ପିଢ଼ି ଅନ୍ୟ ପିଢ଼ିକୁ ସେମାନେ ଶିଖେଇ ଚାଲିଛନ୍ତି ଯେ ଭାଇଚାରାର ସହର କଟକର ଦୁର୍ଗା ପୂଜା କିମ୍ବା ଦଶହରାର ମାହୋଲ କେମିତି ଜମି ଜମି ଯିବା କଥା, ଠିକ୍ ସେମିତି ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି କଟକର ଯେଉଁ ମାଆଙ୍କ ମୂର୍ତ୍ତି, ଏ ଆଉ କେଉଁଠି ମୂର୍ତ୍ତି ଦେଖିବାକୁ ମିଳିବ? କାରଣ ସେ ଯେଉଁ ନିଆରା ରହିଛି, ମାଆଙ୍କର ବେଶ କଥା କୁହନ୍ତୁ, ମାଆଙ୍କ ମୁହଁ କଥା କୁହନ୍ତୁ, କେମିତି ଦେଖନ୍ତୁ? ପୁରା ଠିକ୍ କଥା କହିଲେ, କଟକରେ ଯେଉଁ ଭାବରେ ପାଳନ କରାଯାଏ ସେଇଟା ଆଉ ହାର୍ଡ଼ଲି କେଉଁଠି ଦେଖିବାକୁ ମିଳେ। ତେଣୁ ଆଜି ଆମେମାନେ ହୁଏତ ଯଦି ଆଜି ଏମିତି ନ୍ୟୁଜ୍ 18 ଓଡ଼ିଆର କାର୍ଯ୍ୟକ୍ରମ ନଥାନ୍ତା, ହୁଏତ ଆମେ ଖାଲି ଗାଡ଼ିରେ ବସିକି ଖାଲି ଟିକିଏ ମାଆଙ୍କ ମୁହଁ ଚାହିଁକି ଯାଇଥାନ୍ତୁ। କିନ୍ତୁ ଆଜି ଆମମାନଙ୍କ ପାଇଁ ଗୋଟେ ଭାଗ୍ୟର କଥା ଯେ ଆଜି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକଟି ମେଢ଼ ବୁଲି ପାରୁଛେ, ତା ସହିତ ଯେଉଁ କମିଟି ମେମ୍ବର୍ସ ରହିଛନ୍ତି ଯେଉଁମାନଙ୍କ ପାଇଁକି ସେମାନେ ଏତେ କଷ୍ଟ କରିକି ଏତେ ସୁନ୍ଦର ଭାବରେ ପ୍ରତି ବର୍ଷ ପୂଜା କରୁଛନ୍ତି, ଏତେ ବଡ଼ ଅର୍ଗାନାଇଜ୍ କରୁଛନ୍ତି, ବଡ଼ ବେରେ ସମସ୍ତଙ୍କ ସହିତ ମିଶିପାରୁଛୁ, ତାଙ୍କର ପରିଶ୍ରମ ତାଙ୍କର କଥା ବି ଆମେମାନେ ଜାଣିପାରୁଛୁ। ତେଣୁ ସେଇଟା ଗୋଟେ ସବୁଠୁ ବଡ଼ କଥା, ତେଣୁ ସେମାନଙ୍କ ପରିବାରକୁ ହିଁ ସବୁଠୁ ଅଧିକ ମୁଁ ଶୁଭେଚ୍ଛା ଜଣାଇବି। ପ୍ରଥମ ଅନୁଭୂତି ତ ଟ୍ରାଫିକ୍ ଜାମ୍, କିନ୍ତୁ ସେଇ ଭିତରେ କେମିତି ଗଳିବ ଯେ ଟିକିଏ ମାଆଙ୍କ ମୁହଁକୁ ଚାହିଁବୁ, ମାନେ ସେଇଟା ହିଁ ସବୁଠୁ ବଡ଼ ଗୋଟେ ଷ୍ଟ୍ରଗଲ୍। ତ ଯାହାଙ୍କୁ ମାଆଙ୍କ ମୁହଁ ଚାହିଁବୁ, ଆମେ ପରସ୍ପର ଯେଉଁ ଭଉଣୀମାନେ ଥିବୁ, ଏଇ ଦେଖ ଦେଖ ଏଇ ଦେଖ ଦେଖ, ତ ସେଇଟା ମାନେ ମାନେ ଏଇଟା ସମସ୍ତଙ୍କର ହିଁ ହୁଏ। ଆଉ ଯେତେବେଳେ ମାଆଙ୍କ ପାଖକୁ ଆସେ ଟିକିଏ ସମୟ ମିଳିଯାଏ, ବହୁତ ମାଆଙ୍କ ମୁହଁକୁ ହିଁ ଅନେଇକି ରହିଥାଏ, ତେଣୁ ମାନେ ସେ ଅନୁଭୂତି ବା ସେଇ ଗୁଡ଼ାକ ଏକ୍ସପ୍ଲେନ୍ କରିବା ପସିବଲ୍ ହେବ ନାହିଁ। କିନ୍ତୁ ବହୁତ ଖୁସି ଯେ ଆମ ଓଡ଼ିଶାରେ କଟକର ଦୁର୍ଗା ପୂଜା ଏତେ ପପୁଲାର, ଏତେ ପ୍ରସିଦ୍ଧି ଲାଭ କରିଛି ଯେ କେତେ ଜଣ ଯେ ଦର୍ଶକ କେତେ ଭକ୍ତ ବହୁ ଦୂରରୁ ଆସନ୍ତି। ଆହୁରି ବୁଲିବାର ଅଛି, ଆହୁରି 3 ବା 4 ଆହୁରି ବୁଲିବାର ଅଛି, ତେଣୁ ସମସ୍ତଙ୍କ ପାଖକୁ ଯାଉଛୁ, ସବୁ ମୂର୍ତ୍ତି ବିଷୟରେ ଜାଣୁଛୁ, କେତେବେଳେ ଗେଟ୍ର ଥିମ୍ ଅଛି, କେତେବେଳେ ମାଆଙ୍କର ଯେଉଁ ତାରକସି କାମ ଅଛି, ତାଙ୍କର ମୁକୁଟ କାମ କୁହନ୍ତୁ ବା ସୁନାର କାମ କୁହନ୍ତୁ ବା ସେ କ'ଣ ବେଶଭୂଷା ତାଙ୍କର ହେଇଛି, କ'ଣ ନୀତି ନିୟମ ସେସବୁ ବିଷୟରେ ଜାଣୁ, ଯେତେ ମାନେ ଏଇଟା ଗୋଟେ ପୋଥି କହିଲେ କମ୍ ହେବ ନାହିଁ, ଯେତେ ଯେତେ ଜାଣିବୁ ଜାଣିବୁ ସେତେ ଆହୁରି କମ୍ ପଡ଼ିଯାଉଛି। ତେଣୁ ବାସ୍ ଏହା କହିବି ଯେ ଆହୁରି ଯେତିକିଟା ମେଢ଼ ଦେଖିବାର ଅଛି, ଆହୁରି ଜାଣିବାର ଅଛି, ଶିଖିବାର ଅଛି, ତେଣୁ ସମସ୍ତଙ୍କୁ ମୋ ତରଫରୁ ଦୁର୍ଗା ପୂଜାରେ ବହୁତ ବହୁତ ଅଭିନନ୍ଦନ। ଥ୍ୟାଙ୍କ ୟୁ ସାର୍। ଭାବରେ ଆଲୋଚନା କରୁଥିଲେ ଯେହେତୁ ବୁଲିବା ପାଇଁ ଆସିଛନ୍ତି କଟକରେ, ଏବଂ ଅନେକ ଅନୁଭୂତି ମଧ୍ୟ ତାଙ୍କର ରହିଛି, ଏ ଅନୁଭୂତି ମଧ୍ୟ ବଖାଣୁଥିଲେ ଦର୍ଶକଙ୍କ ପାଖରେ, ଏବଂ ଯେହେତୁ ଆହୁରି ମଣ୍ଡପ ବୁଲିବାର ଅଛି ତେଣୁ କଟକର ମଜା ମଧ୍ୟ ଅଲଗା। କଟକକୁ ଆସିଛନ୍ତି ମଜା ନେବାକୁ ପାଇଁ, ଦଶହରାରେ ବୁଲିବେ ଏବଂ ମଜା ନେବେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ। जदि आपंक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।